ରାଜ୍ୟ ସରକାର ପ୍ରତିଶ୍ରୁତି ରଖିଲେନି, ନିରାଶ ହୋଇ ଫେରିଛନ୍ତି ସଫେଇ କର୍ମଚାରୀ। ଏହାର ପ୍ରତିବାଦରେ ଆସନ୍ତା 19ରୁ ଭୁବନେଶ୍ୱରରେ PF ଓ ESI କାର୍ଯ୍ୟାଳୟରେ ବାଲେଶ୍ୱରର ସଫେଇ କର୍ମଚାରୀ ସଂଘ କର୍ମକର୍ତ୍ତା ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗପତ୍ର ଦାଖଲ କରିବେ। ସେପ୍ଟେମ୍ବର 25 ସୁଦ୍ଧା ଦାବି ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ନ ଦେଲେ 26 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଶନିବାର ପୋଡ଼ୁଆଁପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଫେଇ କର୍ମଚାରୀ ସଂଘର ପ୍ରତିନିଧି ରାମ ବେହେରା, ମନୋଜ ବେହେରା, ରାଜେଶ ନାୟକ, ଭଗବାନ ବେହେରା, ଶ୍ୟାମ ବେହେରା ସୂଚନା ଦେଇଛନ୍ତି। ରାସ୍ତାଘାଟ ଓ ନାଳ ସଫେଇ କାର୍ଯ୍ୟ 2 ଜଣ ଠିକାଦାରଙ୍କ ମାଧ୍ୟମରେ ଗତ 2015 ଓ 2016 ମସିହାରୁ ଚାଲୁଥିଲା। ୱାର୍ଡ ପିଛା 10 ଜଣ ସଫେଇ କର୍ମୀ ହିସାବରେ 310 ଜଣ ସଫେଇ କର୍ମଚାରୀଙ୍କୁ ନେଇ ଠିକାଦାରମାନେ ଏହି କାମ କରୁଥିଲେ। ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପାଉଥିଲେ। ସେଥିରୁ ଭବିଷ୍ୟନିଧି ପାଣ୍ଠି ବାବଦ 12% ଓ ESI ବାବଦ 1.75% ଠିକାଦାରମାନେ କାଟି ରଖୁଥିଲେ। ଠିକାଦାରମାନେ ଅର୍ଥ ସହିତ ପୌର ପରିଷଦ ପାଉଥିବା ଅଂଶଧନ ବାବଦ ପ୍ରାୟ 17% ମିଶାଇ ଭବିଷ୍ୟନିଧି ସଂସ୍ଥା ଓ ESIରେ ଦାଖଲ କରିବା ଆଇନଗତ ବ୍ୟବସ୍ଥା ରହିଛି। ମାତ୍ର ଠିକାଦାରମାନେ ଏହି ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ଦାଖଲ କରିନାହାନ୍ତି। ସଫେଇ କର୍ମଚାରୀଙ୍କ ପ୍ରାୟ 2 କୋଟି ଟଙ୍କା ଠିକାଦାର ଦାଖଲ କରିନାହାନ୍ତି। ଏ ସମ୍ପର୍କରେ ଭବିଷ୍ୟନିଧି ସଂସ୍ଥା ଓ ESIକୁ ଠିକାଦାରଙ୍କଠାରୁ ଆଦାୟ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ମାସିକ ବେତନ ପ୍ରଦାନ ନିୟମରେ ପରବର୍ତ୍ତୀ ମାସ 7 ତାରିଖ ସୁଦ୍ଧା ଦେବାର ନିୟମ ଥିଲେ ହେଁ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ବେତନ ଦିଆଯାଏ, ତାହା ପୁଣି ଶ୍ରମିକମାନେ ଆନ୍ଦୋଳନ କରିବା ପରେ। ESIରେ ସଂଶୋଧନ ଦାଖଲ ନହେବାରୁ 90 ଭାଗ ଶ୍ରମିକ ESI ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି। ସେମାନଙ୍କ ପରିବାରର କେହି ଅସୁସ୍ଥ ହେଲେ ESI ଡାକ୍ତରଖାନାରୁ ସେବା ଔଷଧ ପାଇପାରୁନାହାନ୍ତି। ଏମିତି ବି ମୃତ କର୍ମଚାରୀଙ୍କ ପ୍ରାପ୍ୟ ମିଳୁନାହିଁ। ଉପରୋକ୍ତ ସମସ୍ୟାର ସମାଧାନ ଦାବିରେ ଗତ ଜୁଲାଇ 26ରୁ 29 ତାରିଖ ପର୍ଯ୍ୟନ୍ତ ସଫେଇ କର୍ମଚାରୀ ଧର୍ମଘଟ କରିଥିଲେ। ଜିଲ୍ଲା ଶ୍ରମ ଅଫିସରଙ୍କ ମଧ୍ୟସ୍ଥରେ ତ୍ରିପାକ୍ଷୀ ଆଲୋଚନାରେ 1 ମାସ ମଧ୍ୟରେ ସମସ୍ତ ଅର୍ଥ ଦାଖଲ ପାଇଁ ଠିକାଦାର ଓ ପୌର କାର୍ଯ୍ୟବାହିନୀ ଅଧିକାରୀ ରାଜିନାମାରେ ସ୍ୱାକ୍ଷର କରିଥିଲେ, କିନ୍ତୁ ଏହା ଅଦ୍ୟାବିଧି ଦାଖଲ କରାଯାଇ ନାହିଁ କିମ୍ବା କର୍ତ୍ତୃପକ୍ଷ ମାନିଥିବା ଅନ୍ୟ କୌଣସି ସର୍ତ୍ତ କାର୍ଯ୍ୟକାରୀ ହୋଇନାହିଁ। ପୁନଶ୍ଚ ସେପ୍ଟେମ୍ବର 1 ତାରିଖରୁ 2 ଠିକାଦାରଙ୍କୁ ସଫେଇ କାମରେ ଅବ୍ୟାହତ ଦେଇ ପୌର କର୍ତ୍ତୃପକ୍ଷ ନିର୍ଦ୍ଦେଶରେ ସାନିଟାରୀ ଇନ୍ସପେକ୍ଟରଙ୍କ ଜରିଆରେ ସମସ୍ତ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ମାତ୍ର ନୂତନ ଟେଣ୍ଡର ହୋଇ ନୂଆ ଠିକାଦାର ନିଯୁକ୍ତି ହେବା ପର୍ଯ୍ୟନ୍ତ ଶ୍ରମିକମାନଙ୍କର PF ଓ ESIର ଅଂଶଧନ ସମ୍ପୃକ୍ତ ସଂସ୍ଥାରେ ଦାଖଲ ହେବ ନାହିଁ ବୋଲି ନିର୍ବାହୀ ଅଧିକାରୀ ମୌଖିକ ଭାବରେ ସଫେଇ କର୍ମୀଙ୍କ ପ୍ରତିନିଧିମାନଙ୍କୁ କହିଛନ୍ତି। ଏହିପରି ଯେଉଁ ଅର୍ଥରାଶି ମାଲିକ ଅଂଶଧନ ଭାବେ ପୌର ପରିଷଦ ଦାଖଲ କରିଥାନ୍ତି, ସେ ଅର୍ଥକୁ ସିଧାସଳଖ ଶ୍ରମିକଙ୍କୁ ମଧ୍ୟ ଦେବେ ନାହିଁ ବୋଲି ସେମାନେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଫେଇ କର୍ମଚାରୀଙ୍କ ଦାବି ଓ ପ୍ରସ୍ତାବିତ ଆନ୍ଦୋଳନକୁ ସମର୍ଥନ କରି AIUTC ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ସ୍ୱିପର୍ମାନେ କାମ କରୁଛନ୍ତି ସେମାନଙ୍କ PF ଟଙ୍କା ଦିଆହେଉନି, ESI ଟଙ୍କା ଦିଆହେଉନି। ସେମାନେ ମାସେ କାମ କଲେ 15 ଦିନର PF ଏବଂ ESI ଦାଖଲ ହେଇଛି। ଏମିତି ପ୍ରାୟ 2 କୋଟି ଟଙ୍କା ଏ ଯେଉଁମାନେ ସମାଜରେ ସବୁଠାରୁ ଅବହେଳିତ ଲୋକ ଏବଂ ସବୁଠାରୁ କଦର୍ଯ୍ୟ କାମ କରନ୍ତି, ସଫେଇ କାମ କରନ୍ତି, ନାଳ ନର୍ଦ୍ଦମା ସଫା କରନ୍ତି, ସେମାନଙ୍କ ପଇସା ଯେଉଁ ହଡ଼ପ ହେଇଛି ଏବଂ ତାଙ୍କର ପୋଷାକ ଦିଆଯାଉନି, ଜୋତା ଦିଆଯାଉନି, ଗ୍ଲୋଭ୍ସ ଦିଆଯାଉନି, ଏସବୁ ଏପର୍ଯ୍ୟନ୍ତ ବି ଦରମା ପାଇନାହାନ୍ତି। ପ୍ରତି ମାସ 7 ତାରିଖକୁ ଯେଉଁ ଦରମା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଦରମା ଦିଆହେଉନି। ଏହିସବୁ ଦାବି ନେଇ ଆଜି ସେମାନଙ୍କର ସାମ୍ବାଦିକ ସମ୍ମିଳନୀ ହୋଇଛି। ସେମାନେ ଯଦି ଆଉଥରେ ଦାବି ପୂରଣ ନ ହୁଏ 26 ତାରିଖ ଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମେ ତାଙ୍କ ଦାବିକୁ ସମର୍ଥନ କରି ଏବଂ ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଯେହେତୁ ଅଛନ୍ତି ପୌର ପ୍ରଶାସନ ଦାୟିତ୍ୱରେ
ଆର ସମାଧାନ କରି ଯେମିତି ଦୁର୍ଗା ପୂଜା ପୂର୍ବରୁ ସହର ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରହିବ, ଯେମିତି ବିଶୃଙ୍ଖଳା କିଛି ନ ହୁଏ, ସେ ଦିଗରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ ବୋଲି ଆମେ ଆଶା କରୁଛୁ। ଏବଂ ଧର୍ମଘଟ କଲେ ନିଶ୍ଚୟ ସହରବାସୀଙ୍କର କ୍ଷତି ହେବ, ତେଣୁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନ, ସରକାରୀ କର୍ତ୍ତୃପକ୍ଷ ଏ ଦିଗରେ ବିହିତ କାର୍ଯ୍ୟପନ୍ଥା ନିଅନ୍ତୁ, ସେମାନଙ୍କୁ ଧର୍ମଘଟ ନିବୃତ୍ତ କରାନ୍ତୁ। ଚଞ୍ଚଳା ନାୟକ, କଂଗ୍ରେସ ଅଫିସ। ଆମର ମ୍ୟୁନିସିପାଲିଟି ଯେଉଁ କାମ କରୁଛୁ ସୁପର କର୍ମଚାରୀ ଆମେ, ଆମର ମାନେ ଇନ୍ଧନ କାଟୁଥିଲେ ଆମର ପଇସା, କଣ୍ଟ୍ରାକ୍ଟର ଆଉ ଇଏ ମିଶିକି କାଟୁଥିଲେ ଆମର ପଇସା, ମାସକୁ 1100 ଟଙ୍କା କାଟୁଥିଲେ, ଆଜିକି 4-5 ବର୍ଷ ହେଲାଣି। ଆମକୁ EPF ଆଉ SI ପଇସା ଆମକୁ ଏତେ ପର୍ଯ୍ୟନ୍ତ ମିଳୁନାହିଁ, କି ଆମର EPF ଅଫିସରେ ଯାଇକି ଆମେ ଖୋଜ ଖବର କଲାବେଳକୁ ଯେ ମନା କରୁଛନ୍ତି ତୁମର କୌଣସି ପଇସା ଏଠି ଡିପୋଜିଟ୍ ହେଇନାହିଁ। ଆମେ ସେଠୁ ଭୁବନେଶ୍ୱର ଖୋଜିକି ଆସିକି ଆମେ ଏଠି ଯେତେବେଳେ କଲେକ୍ଟରକୁ ଜଣେଇଲୁ ଆଉ ବାଲେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣେଇଲୁ, ତାପରେ ସେମାନେ କହିଲେ ଯେ ତୁମର କଣ୍ଟ୍ରାକ୍ଟର ପାଖରେ ଯାଇକି ବୁଝ। ଆମେ କଣ୍ଟ୍ରାକ୍ଟର ପାଖରେ ଯେତେବେଳେ ବୁଝିଲୁ, କଣ୍ଟ୍ରାକ୍ଟର ଆଉ ସେ କଥା ଶୁଣୁନାହିଁ, ହଁ ଦେଇଦେବି, ହଁ ଅଫିସରେ ଡିପୋଜିଟ୍ କରିଦେବି ବୋଲି ଆଜିକି 5 ବର୍ଷ ହେଇଗଲାଣି ସେ କୌଣସି କଥା ଆମର ବୁଝୁନାହିଁ। ଆମେ ଆଇନ ଦରିଆରେ ଯିବୁ, ଆଇନ ଯାହା କହି ବୁଝିବେ ଆଉ, ଆମ କଥା ଯାହା ଶୁଣିବେ ଆଇନ ଦରିଆରେ ଆମେ ଯିବୁ ଆଉ। ଆମେ ଜଣେଇବୁ ସମସ୍ତଙ୍କୁ, ଆମ କଥା ଯଦି କେହି ନ ବୁଝିବେ ତାହେଲେ ଆମେ ଷ୍ଟ୍ରାଇକ୍ରେ ବସିବୁ।